ଫ୍ରେଣ୍ଡସ୍ ନମସ୍କାର, ମୁଁ ପରୀକ୍ଷିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ପୁଣି ଗୋଟେ ସୁନ୍ଦର ଜଡ଼ିବୁଟିର ପ୍ରଡ଼କ୍ଟ ନେଇ ଆସିଛି, ହିଲ୍ କଫ୍ ସିରପ୍। ଆପଣମାନେ ଦେଖିପାରୁଥିବେ ଅଭି ହିଲ୍ କଫ ସିରପ୍ ଲେଖାଯାଇଛି। ମୁଁ ଆପଣଙ୍କୁ ତାକୁ କାଢ଼ିକି ଦେଖାଉଛି। ଅଭି ହିଲ୍ କଫ୍ ସିରପ୍ ଇଏ ପୁଣି ସେଇ ଅଭିଷେକ ଫାର୍ମାସ୍ୟୁଟିକାଲ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ଏବଂ ଅଲ୍ଟୋସ୍ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏହାକୁ ପ୍ରୋଭାଇଡ଼ କରୁଛି। ହିଲ୍ କଫ୍ ସିରପ୍, ଏ ହିଲ୍ କଫ୍ ସିରପ୍ଟି କ'ଣ ନା ସାଧାରଣତଃ ଆମମାନଙ୍କୁ ଯେଉଁ କାଶ ହୁଏ, ବିଭିନ୍ନ ପ୍ରକାର କାଶ ହୁଏ, ଏ ବହିରେ ପ୍ରିଣ୍ଟେଡ଼ ଅଛି, ମୁଁ ଆପଣଙ୍କୁ ଜଣାଉଛି। ଆମମାନଙ୍କୁ ବିଭିନ୍ନ ପ୍ରକାର କାଶ ହୁଏ। ସାଧାରଣତଃ କାଶ ଦୁଇ ପ୍ରକାର ଥାଏ, ଶୁଖିଲା କାଶ ଓ କଫ କାଶ। ଦୁଇ ପ୍ରକାର କାଶ ଥାଏ। ବହୁତ ପୁରୁଣା ପୁରୁଣା କାଶ ଥାଏ, ଗଳା ଇନଫେକ୍ସନ୍ ଥାଏ, ତ ଆମେ କ'ଣ କରନ୍ତି ନା ଡକ୍ଟର ପାଖକୁ ଯାଆନ୍ତି ଏବଂ ଡକ୍ଟର ଆମକୁ କାଶ ସିରପ୍ ଲେଖନ୍ତି କାଶ ଭଲ କରିବା ପାଇଁ। ତ ଯେକୌଣସି ବି କମ୍ପାନୀର ସେ କାଶ ସିରପ୍ ଲେଖନ୍ତି ଏବଂ ଆମେ ଆଣନ୍ତି, ତ ବ୍ୟବହାର କରନ୍ତି, ଭଲ ମଧ୍ୟ ହେଇଯାଏ। କିନ୍ତୁ ମୁଁ ଗୋଟେ ବେହତରିନ କାଶ ସିରପ୍ ଆଣିଛି, ଯେଉଁଟା ଦେଖାଉଛି ଆପଣଙ୍କୁ, ହିଲ୍ କାଶ ସିରପ୍, ହିଲ୍ କଫ୍ ସିରପ୍। ଏଇଟା ଆପଣଙ୍କର ଆୟୁର୍ବେଦର ସମ୍ପୂର୍ଣ୍ଣ ହେର୍ବାଲ କମ୍ପାନୀର। ତୁଳସୀ ଆଣ୍ଡ ହନି ଏଥିରେ ଲେଖା ହେଇଛି। ଦେଖୁଥିବେ ଆପଣ, ଲେଖା ହେଇଛି ତୁଳସୀ ଆଣ୍ଡ ହନି। ଏ କାଶ ସିରପ୍ ବହୁତ ପୁରୁଣାରୁ ପୁରୁଣା କାଶକୁ ଭଲ କରିପାରୁଛି। ଏହାକୁ ମୁଁ ଲଗାତାର 1 ବର୍ଷ ହେବ ୟୁଜ୍ କରୁଛି, ଯେତେବେଳେ ମୋତେ କାଶ ହେଉଛି। ଏ କାଶ ସିରପ୍ରେ କ'ଣ କ'ଣ ମୁଖ୍ୟ ଅଛି ଦେଖନ୍ତୁ। ୟାସ୍ତି, ବସାକା, କାନ୍ତକେରି, ସୋମଲତା, ବନଫସା, ତୁଳସୀ, ମହୁ, ପିପଳି, ଶୁଣ୍ଠି, ଗୁରୁଡ଼ି, କଳା ମରିଚ, ନବାସର ଓ ସତପୁଦିନା, ଏତେ ଗୁଡ଼ିଏ ଜିନିଷର ଜଡ଼ିବୁଟିରୁ ଇଏ ତିଆରି ହେଇଛି ହିଲ୍ କଫ୍ ସିରପ୍। ତୁଳସୀ, ମହୁ ତ ଲେଖା ହେଇଛି, କିନ୍ତୁ ତା ସହିତ ବହୁତ ଗୁଡ଼ିଏ ଜିନିଷ ଉପାଦାନ ଏଥିରେ ଅଛି। ଇଏ କ'ଣ କରୁଛି ଆପଣଙ୍କୁ ନା ନୂଆ ପୁରୁଣା କାଶକୁ ସମାନ ଭାବେ ଇଏ ଭଲ କରୁଛି। ନିମୋନିଆ ଜ୍ୱରରୁ ମଧ୍ୟ କାମ ଦେଉଛି। ଛାତି ଓ ଗଳା ଯନ୍ତ୍ରଣାକୁ ଦୂର କରିପାରୁଛି। ଶହ ଶହ ବର୍ଷ ଧରି ଲାଗି ରହୁଥିବା ଚେରମୂଳକ ଦ୍ୱାରା ଔଷଧ ତିଆରି ହେଇଥିବା, ତେଣୁ ପୁରୁଣାରୁ ପୁରୁଣା କାଶକୁ ଭଲ କରିପାରୁଛି। କାଶ ସହିତ ଏଲାର୍ଜି ସମ୍ପର୍କିତ ସମସ୍ୟାକୁ ମଧ୍ୟ ଭଲ କରୁଛି। ଗଳା ସଂକ୍ରମଣକୁ ମଧ୍ୟ ଭଲ କରୁଛି। ଶୁଖିଲା କାଶ ଓ କଫକୁ ଠିକ୍ କରୁଛି। ତେଣୁ ଇଏ କାଶ ସିରପ୍ ଆପଣମାନେ ଯଦି ବ୍ୟବହାର କରୁଛନ୍ତି, କେଉଁଠି ସାଇଡ଼୍ ଇଫେକ୍ସନ୍ ନାହିଁ, କୌଣସି କେମିକାଲ ନାହିଁ, ସମ୍ପୂର୍ଣ୍ଣ ହେର୍ବାଲର କାଶ ସିରପ୍। ମୁଁ ଏହାକୁ ଦୈନନ୍ଦିନ ବ୍ୟବହାର କରୁଛି। ଏହାକୁ ଆପଣ 10 ml କରିକି ଦିନକୁ 2 ଟାଇମ୍ ଖାଇପାରିବେ। ମୁଁ ଏ ବର୍ତ୍ତମାନ ଖାଇସାରିଛି। ମୁଁ ବର୍ତ୍ତମାନ ବ୍ୟବହାର କରୁଛି 2 ଠିପିରି, ଗୋଟେ ଠିପିରି 5 ml, 2 ଠିପିରି 10 ml। ଯଦି ଏହାକୁ ଆପଣଙ୍କୁ ଅଧିକରୁ ଅଧିକ କାଶ ହେଉଛି, ତାହେଲେ ଏହାକୁ ଆପଣ 3 ଟାଇମ୍ ବି ନେଇପାରିବେ, ନହେଲେ 2 ଟାଇମ୍ ଖାଇବାର ପରେ ଏହାକୁ ନିଅନ୍ତୁ। ବହୁତ ପୁରୁଣାରୁ ପୁରୁଣା କାଶକୁ ଭଲ କରିପାରିବ। ଜଡ଼ିବୁଟି ଆୟୁର୍ବେଦ ଜିନିଷ ଏ କାଶ ସିରପ୍ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।